ଏଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପ୍ରତି ଅଛି, ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ କଟକ ସମ୍ବଲପୁରର ହାଇୱେ ଯୋଉଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି ବାରମ୍ବାର ଏ କ୍ୱେଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ, କାହିଁକି ଏ ବିଷୟରେ ଅବହେଳା ହେଉଛି, ଯେହେତୁ ଲୋକଙ୍କ ପାଇଁ ଏଟା ଗୋଟେ ବହୁତ ବଡ଼ ଇସ୍ୟୁ। ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରୁଛି, ଇଟ୍ସ ଏ ଭେରି ଶେମ୍ଫୁଲ୍ ଆକ୍ଟ ଦାଟ୍ ଆମ ପଶ୍ଚିମ ଓଡ଼ିଶାରୁ 5 ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି। ଦେଖନ୍ତୁ, ରାସ୍ତା ଗୋଟିଏ ଏମିତି ଜିନିଷ ଯେଉଁଟାକି ଜନସାଧାରଣଙ୍କ ଭଲ ପାଇଁ ହୁଏ, ତ ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଦୟାକରିକି ଅନୁରୋଧ କରିବି କି ସେମାନେ ଉତ୍ତର ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ପାଇଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତଙ୍କୁ ଠକୁଛନ୍ତି। ଏଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପ୍ରତି ଅଛି, ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ କଟକ ସମ୍ବଲପୁରର ହାଇୱେ ଯୋଉଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି ବାରମ୍ବାର ଏ କ୍ୱେଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ, କାହିଁକି ଏ ବିଷୟରେ ଅବହେଳା ହେଉଛି, ଯେହେତୁ ଲୋକଙ୍କ ପାଇଁ ଏଟା ଗୋଟେ ବହୁତ ବଡ଼ ଇସ୍ୟୁ। ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରୁଛି, ଇଟ୍ସ ଏ ଭେରି ଶେମ୍ଫୁଲ୍ ଆକ୍ଟ ଦାଟ୍ ଆମ ପଶ୍ଚିମ ଓଡ଼ିଶାରୁ 5 ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି। ଦେଖନ୍ତୁ, ରାସ୍ତା ଗୋଟିଏ ଏମିତି ଜିନିଷ ଯେଉଁଟାକି ଜନସାଧାରଣଙ୍କ ଭଲ ପାଇଁ ହୁଏ, ତ ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଦୟାକରିକି ଅନୁରୋଧ କରିବି କି ସେମାନେ ଉତ୍ତର ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ପାଇଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତଙ୍କୁ ଠକୁଛନ୍ତି।